ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜିର ଏଇ ଭିଡ଼ିଓରେ ଆମେ ବର୍ଷା ଋତୁ ଉପରେ ଗୋଟିଏ ସୁନ୍ଦର ରଚନାଟିଏ ଦେଖିବା। ତ ଚାଲନ୍ତୁ ଦେଖିବା। ବର୍ଷା ଋତୁ ଉପକ୍ରମ। ବର୍ଷା ଋତୁ ପୃଥିବୀର ଏକ ଅତ୍ୟନ୍ତ ଆବଶ୍ୟକ ଓ ଆନନ୍ଦଦାୟକ ଋତୁ। ଏହି ଋତୁ ଗ୍ରୀଷ୍ମ ପରେ ଆସେ ଏବଂ ପ୍ରକୃତିକୁ ଏକ ନୂଆ ଜୀବନ ଦେଇଯାଏ। ଏହା ମଧ୍ୟରେ ଗଛପଳା ଶସ୍ୟ ଶ୍ୟାମଳ ହେଇଯାଏ, ଚାଷୀମାନେ ଚାଷ ପାଇଁ ପ୍ରସ୍ତୁତ ହୁଅନ୍ତି ଓ ପ୍ରାଣୀମାନେ ଆରାମ ଅନୁଭବ କରନ୍ତି। ଓଡ଼ିଶାରେ ବର୍ଷା ଋତୁ ସାଧାରଣତଃ ଜୁନ୍ ଅନ୍ତରୁ ଆରମ୍ଭ ହୋଇ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଥାଏ। ମୁଖ୍ୟ ଅଂଶ। ବର୍ଷା ଆସିଲେ ପ୍ରକୃତିର ରୂପ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଯାଏ। ଆକାଶରେ ମେଘ ଛାଏ, ବଜ୍ରପାତ ଓ ବିଦ୍ୟୁତ ଚମକ ଦେଖାଯାଏ। ତଳେ ପଡ଼ୁଥିବା ଧାରା ଧାରି ବର୍ଷା ମନକୁ ଶୀତଳ କରିଦିଏ। ନଦୀ ଓ ନାଳଗୁଡ଼ିକ ଜଳରେ ପୂର୍ଣ୍ଣ ହୋଇଯାଆନ୍ତି। ଗଛପଳା ନୂଆ ପତ୍ର ଧାରଣ କରିଥାଏ, ଫୁଲ ଫୁଟିଥାଏ ଓ ପ୍ରାଣୀମାନେ ଖୁସି ହୁଅନ୍ତି। ଏହି ସମୟ ଚାଷୀମାନେ ଧାନ, ମୁଢ଼ି ଓ ଅନ୍ୟାନ୍ୟ ଫସଲ ପାଇଁ ଚାଷ କରନ୍ତି। ବର୍ଷା ମାନବ ସମାଜ ପାଇଁ ବଡ଼ ଉପକାର କରେ। ଏହା ବିନା ଚାଷ ସମ୍ଭବ ନୁହେଁ। ଜଳସ୍ତର ବଢ଼ିଥାଏ, ପୋଖରୀ ଓ ନଳଗୁଡ଼ିକ ଜଳରେ ପୂରିଯାଆନ୍ତି। ଏହି ସମୟରେ ଦେଶର ଅନେକ ସ୍ଥାନରେ ତିଆରି ହୁଏ ବର୍ଷା ଉତ୍ସବ। ଶିଶୁମାନେ କାଗଜ ନୌକା ଚଳାନ୍ତି, ବର୍ଷାରେ ଖେଳନ୍ତି ଓ ମଜା କରନ୍ତି। ଯଦିଓ ବର୍ଷା ଋତୁ ଗୁଣମୟ ଅଟେ, ତଥାପି ଏହା ସହ କିଛି କ୍ଷତି ମଧ୍ୟ ଅଛି। ଅଧିକ ବର୍ଷା ପଡ଼ିଲେ ବନ୍ୟା ହେଉଛି, ଗାଁ ଓ ସହର ଜଳମଗ୍ନ ହୋଇଯାଏ। ଲୋକମାନେ ଘର ଛାଡ଼ିବାକୁ ବାଧ୍ୟ ହୁଅନ୍ତି। ବର୍ଷା ଋତୁରେ ଜ୍ୱର, ଡାଇରିଆ, ମ୍ୟାଲେରିଆ ପରି ରୋଗ ବଢ଼ିଯାଏ। ଉପସଂହାର ବା ନିଷ୍କର୍ଷ। ବର୍ଷା ଋତୁ ପ୍ରକୃତିର ଏକ ଦେବୀୟ ଉପହାର। ଏହା ଚାଷୀ, ପ୍ରାଣୀ ଓ ଗଛପଳା ସବୁଙ୍କ ପାଇଁ ଆଶ୍ରା ରାଶି। ଯଦି ବର୍ଷା ସମୟରେ ସତର୍କ ଓ ସୂଚିତ ଥିବା, ତେବେ ଏହା ଆମ ପାଇଁ ଆଶୀର୍ବାଦ ସଦୃଶ ହୁଏ। ବର୍ଷା ଆମ ଜୀବନ ଏକ ଅବିଭାଜ୍ୟ ଅଂଶ, ଯାହା ନଥିଲେ ପୃଥିବୀ ଶୂନ୍ୟ ହୋଇଯିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଣ୍ଡ ଆଗାମୀ ଭିଡ଼ିଓ କେଉଁ ଟପିକ୍ରେ ଚାହୁଁଛନ୍ତି, ତଳେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଧନ୍ୟବାଦ।